କୋଉଟା ପାଣି ପିଉଛୁ? ନା ପାଣି ପିଇତି କଣ ପାଇଁ ପାଣି ପିଉ? ଝାଡ଼ିଛି ମିଛଟା ଝାଡ଼ିନି ତ ତାଟିଆରେ ବି ପଇଲା ମୋ ଚପଲରେ ପଡୁଛି ମୋ ଚପଲରେ ପଡ଼ିଲେ ପିଟି ପକେଇବି। କଣ କରିବୁ? ତାଟିଆରେ ପିଇତି ସରିଲା ନାଇଁ ଅଛି ଟିକେ ନାଉ ଯେ ପିଇଦେ ବାକେଲ ପିଇଦେ ମିଠା ପାଣି ପି ଗୋ ପାଣିଟା ପାଣିଟା ବି ତୋର ଗୋହରାଇ ହେତି ବି ରଖିଦେ ହେଡ଼େ ରଖିଦେ ତଳେ କଣ କାଇଁ ଉଷ କୋଉଠି ଅଛି? କୋଉ ଘରେ ଅଛି? କି ଉଷ ଚାଲ ଦେଖେଇ ଦବୁ କୋଉଠି ଉଷ ଅଛି ଚାଲ ଦେଖେଇ ଦବୁ ଆଇଲୁ ଚାଲ କୋଉଠି ଉଷ ଅଛି ବୋଲେ ଚାଲ କୋଉଟା ଏଟା ଯେ ଉଷ ତୋ ଉଷ କୋଉଠି ଦେଖେଇ ଦେ ଉଷଟା ହେଡେ ନାହିଁ ତ ଏଇଠି ପଛପଟେ ତ ଉଷ ପୁରା ସେଇଟା ଦେ ଆଇଲୁ କିନ୍ତୁ ଉଷଟା ଦେ ଆଉଟେ ତା ମା ଗୋଟେ ଓହୋ ଏଇଟା ତା ମା ତା ଛୁଆ ଉଷରା ଆଉ ତା ବାପା କୋଉଟା ଖାଇବ ଦେଖଉଛି ଦେଖେଇଲୁ କେମିତି ଉଷ ଆଉ ଗୋଟେ ଉଷ ତିନିଟା ଉଷ ଥିଲା ଯେ ହେଡେ ଚୁପା ହେଇଛି ଏରା ଉଷ କି ପକେଇଛି କୋଉ ମାମା ସବୁ ପକେଇ ଦଉଛି ଛେଚି ଦବୁ ଗୁଦି ଦବୁ ଆଇଲୁ ଚାଲୁ ମାରିବା ଗୁଦି ଦବୁ ମାରିଦବୁ କେଜି ଚାଲ ଚାଲ ବେଗି ଚାଲ ଛାଛରେ ପିଟୁ ନା ଛାଛରେ ପିଟିଥିଲି ହଁ ହାତରେ ପିଟୁ ପିଟି କୁଦି ଦେ ଛେଚି ଦେ ଆହୁରି ନା ହେତିକି କାଟିବ ଯେ ଥାଉ ସେ ରୋଷେଇ କରୁ କେମିତି କରୁଛି କେମିତି କରୁଛି ହଉ ଟାଟା ଟାଟା ତୋ ପୁଅ କଣ ଖାଇବ ଆଉ କଣ ଖାଇବ ଆଉ କଣ ଖାଇବ ଆଉ କଣ ହଉ ଚାଲ ରୋଷେଇ କର କଣ ରୋଷେଇ ହଉଛି ଏଟା ତ ପୁଅଟା
मोर ये जी कोड़ा कौन रुसे हो जी एटा कौन रुसे चली हैं एटा कौन रुसे चली तो शुभुनी शुभुनी कौन रुसे कर कह दे दीदी दिए लाई चलो जी आज स्कूल जी चलो स्कूल जाओ ना चलो वहाँ के देगा अंडा देवे जाए जीव ना ठक आज मारू चलो स्कूल स्कूल चलो चलो दौड़ चलो टाटा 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 जा